ନାନୀ କ'ଣ କରୁଛ? ଆମ୍ବ କାଲି ତୋଳିକି ଆଣିଲି, ଆଉ ଭଲ କୁଟା ଖରାପ କୁଟା ବାଛୁଛି, ଭଲ ଜାଗା ସବୁ ବିକିବାକୁ ନେବି, ଖରାପ ଜାଗା ସବୁ ଘରେ ରଖିଦେବି, ଆଉ କ'ଣ କରିବି। ତମେ ଏବେ କୁଆଡ଼େ ଯାଉଥିଲ କି? ହଁ, ଇଆଡ଼େ ଯାଇଥିଲୁ ତ, ଇଆଡ଼େ ରୋଷେଇବାସ ସରିଲା, ଇଆଡ଼େ ଯାଉଥିଲୁ ତ, ଆମ୍ବକୁ ଦେଖି ଟିକେ ଟିକେ ଠେଇଲୁ। ଆଉ ଆସ ବସିବା, ଟିକେ କଥା ହେବା, ଖରାପ ହେଲାଣି କୁଆଡ଼େ ଯିବ, ଟିକେ ବସ। ଆମ୍ବ ଆହୁରି ଅଛି ନା? ଏତିକି ଆଖା ନା ଆହୁରି ଝାଡ଼ ଦେଲା ସବୁ। ଏ ବର୍ଷ ଆମ୍ବ ଭଲ ହେଇଛି ଯେ, ପବନ ବର୍ଷାରେ ଝଡ଼ିଗଲା, କୁଆପତ୍ର ମାଡ଼ିଗଲା, ଆଉ ଭଲ ହେଇଛି। ଆଉ ନ ଝଡ଼ିବ ବୋଇଲେ ପଇସା ହବ, ଆଉ ଟିକେ ଲାଭରେ ରହିବୁ। ଆଉ ନାନୀ, ଢେମ୍ପ ଥାଉଣି କାହିଁକି ଆଣୁଛ? କି ଏମିତି ଡେଞ୍ଚ ନ ଥାଉଣି ଆଣିଲେ ହେବନି କି? ଏମିତି ତୋଳିଲେ ଆମ୍ବଟା ଲସି ଲାଗିକି କଳା ହେଇଯାଉଛି, ବଜାରରେ ସଫା ଗନ୍ଧିଆ ଦୁଶୁଛି। ଏମିତି ଡେମ୍ପ ଯାଇ ତୋଳିଲେ ଆମ୍ବଟା ସଫା ରହୁଛି, ଭଲ ପଇସା, ଫ୍ରେଶ୍ ମାଲ, ଲୋକ ଦେଖି ସଫା, ଭଲ ଲାଭରେ ବିକା ହେଉଛି। ଏ ଆମ୍ବ କାହିଁକି ସଜଉଛ? ଆମେ ତ ଏମିତି ନେଇ ଯାଉଛୁ ବିକ୍ରି କରିବାକୁ। ମୁଁ କାହିଁକି ଏ ପରିଶ୍ରମ କରୁଛି? ମୋର ଆମ୍ବ ସବୁ ଆମେ ଭଲ ମନ୍ଦ ବାଛି ଦେଉଛୁ, ତିନିଟା ଭାଗରେ ଆମେ କାଢ଼ି ଦେଉଛୁ, ହେଲେ ଭଲଟା ଭଲ ପଇସାରେ ଯିବ, ଆଉ ତା'ଠୁ ଲୋଟା ଲୋରେ ଯିବ। ସେଥିପାଇଁ ଆମେ ଭଲଟା ଭଲ ଜିନିଷ ରଖିଲେ ଭଲ ପଇସା ଦେଇକି ଲୋକ ସୁନ୍ଦରରେ ନେବେ, ଆଉ ସବୁ ଯଦି ମିଶାଇଦେବା ସେ ଗୋଟେ ଇଏରେ ଏକା ପଳାଇବ। ସେଥିପାଇଁ ଆମେ ଭଲଟା ଆଉ ଖରାପଟା ବାଛିକି କାଢ଼ୁଛୁ। ନାନୀ, କେଉଁଟା ଭଲ କେଉଁଟା ଖରାପ ଟିକେ କହିଦିଅ ନାନୀ, ତମେ କେମିତି ବାକି ବାଛିକି ବିକୁଛ? ଆମେ ଯେଉଁ ଆମ୍ବ ଆଣିଲେ ଆମେ ଓଜନ ଅନୁସାରେ ଅଲଗା ଅଲଗା କରୁଛୁ, ତିନି ଭାଗ କରୁଛୁ। କେମିତି ଜାଣିପାରୁଛୁ ନା? ଆମେ ଯେଉଁଟା 250ରୁ ଟିକେ ଅଧିକା ରହିବ ସେଇଟା ଏ କ୍ୱାଲିଟି ବୋଲି ଜାଣିପାରୁଛୁ। 250ରୁ ତଳକୁ 200 ଗ୍ରାମ ଏମିତି ରହିଲେ ସେଇଟା ବି କ୍ୱାଲିଟି ବୋଲି କହୁଛୁ, 200ରୁ ଆଉ ଟିକେ ତଳକୁ ରହିବ ବୋଲି ସେଇଟା ସି କ୍ୱାଲିଟି ବୋଲି କହୁଛୁ। ସେମିତିରେ ଆମେ ତିନିଟା ଭାଗରେ ଅଲଗା ଅଲଗା କରିକି ରଖୁଛୁ। ଆମେ ଯେଉଁ ବାଡ଼ରୁ ଆମ୍ବଟା ଆଣିଲେ ଗୋଟେ ସେଣ୍ଟିମିଟର ରଖିକି ଏଡ଼େ ଫିଟ କାଟିଦେବା। ଏବେ ଆମେ ଆମ୍ବଟା ଓଜନ ମେସିନ୍ରେ ପକାଇବା, ଆମ୍ବଟା କେତେ ହେଉଛି ଦେଖ। ଏ ଆମ୍ବଟା 300 ଗ୍ରାମ ହେଲା, ଆମ୍ବଟା ଏଇଟା ହେଲା ଏ କ୍ୱାଲିଟିର ଆମ୍ବ। ଏ ଆମ୍ବଟା ଦେଖ ଏଇଟା କେତେ ଆସୁଛି, ଏଇଟା ଦେଖ 200 ଗ୍ରାମ ଆସିଲା, ଏଇଟା ଆମର ସି କ୍ୱାଲିଟିର ଆମ୍ବ। ଆମେ ସବୁ ଏମିତି ଓଜନ କରିକିରି ଆମ୍ବଟାକୁ ତିନି ଭାଗ କରି କାଢ଼ିଦେବା, ଯେଉଁଟା ପୁଚୁକା ହେଇଯାଇଥିବ କଳା ପଡ଼ିଯାଇଥିବ ସେଇଟାକୁ ବାହାର କରିଦେବା। ଆପଣମାନଙ୍କ ପାଇଁ ପ୍ରଶ୍ନ, ଆମ୍ବକୁ କିପରି ଭାବରେ ଅଲଗା କରିବା? ଆମ୍ବକୁ ଆମେ ଓଜନ ହିସାବରେ ତିନି ଭାଗରେ ଅଲଗା କରିପାରିବା। 250 ଗ୍ରାମରୁ ଅଧିକା ହେଲେ ଏ ଗ୍ରେଡ଼, 200ରୁ 250 ଗ୍ରାମ ମଧ୍ୟରେ ହେଲେ ବି ଗ୍ରେଡ଼, ଆଉ 200 ଗ୍ରାମରୁ ତଳକୁ ହେଲେ ସି ଗ୍ରେଡ଼। ଆମେ ଯେଉଁ ଆମ୍ବଟାକୁ ତିନି ଭାଗ କରି ବାଛିଲେ, ଆମ୍ବଟା ଏଇଟା 250 ଗ୍ରାମ ପରେ ଅଛି, ଏଇଟା ହେଉଛି ଏ କ୍ୱାଲିଟିର ଆମ୍ବ, ଏଇଟା ତା ତଳକୁ 200 ଗ୍ରାମ ପରେ ଅଛି, ଏଇଟା ବି କ୍ୱାଲିଟି, ଏଇଟା 200 ଗ୍ରାମ ତଳକୁ ଅଛି, ଏଇଟା ହେଉଛି ସି କ୍ୱାଲିଟିର ଆମ୍ବ। ଆମେ ଏ ପୁଚୁକାଟା ବି ଅଲଗାରେ ଏମିତି ବାଛିକି କାଢ଼ିକି ଅଲଗା ରଖିଦେଉଛୁ। ଏ ଆମ୍ବଟା ବଢ଼ିଆ ସଜେଇଛ ନାଇଁକି ନାନୀ? ଏ ଡକଟା କ'ଣ ପାଇଁ ଆଣିଛ? ଏ ଭିତରେ ପୁରେଇବ କି? ଆମେ ଯେଉଁ ଆମ୍ବଟା ତିନି ଭାଗ କଲେ ଆମେ ଏ ଡକୁରେ ଭର୍ତ୍ତି କରିବା, ଏ ଗ୍ରେଡ଼୍ର ଆମ୍ବ ଗୋଟେ ଡକୁରେ, ବି ଗ୍ରେଡ଼୍ର, ସି ଗ୍ରେଡ଼୍ର ହେଲେ ଆଉ ଦୋକାନରେ ବିକିବାକୁ ବି ସୁବିଧା। ଏଇଟା ଏ ଗ୍ରେଡ଼୍ର ଆମ୍ବ, ଏଇଟା ବି ଗ୍ରେଡ଼୍ର ଆମ୍ବ, ଏଇଟା ସି ଗ୍ରେଡ଼୍ର ଆମ୍ବ। ଆମେ ଏ ଗ୍ରେଡ଼୍ର ଆମ୍ବକୁ ଭଲ ପଇସା ପାଇପାରିବା, ଯେଉଁ ଜିନିଷକୁ ସେମିତି ପଇସା ପାଇପାରିବା, ହେଲେ ଆମକୁ ଡକୁରେ ଭର୍ତ୍ତି କଲେ ବିକିବାକୁ ବି ସୁବିଧା ହେବ। ହଉ, ଏ ଡକୁରେ କେମିତି ରଖିବାର ଦେଖାଇ ଦିଅ ଟିକେ। ହଉ ଦେଖ, ମୁଁ କେମିତି ସଜଉଛି, ମୁଁ ଏ କାଗଜ ଗୁଡ଼ା କେମିତି କାଟିକି ଆଣିଛି ଦେଖ। କାଗଜ ଗୁଡ଼ା କାଟିକି ଆଣିଛି, ଯେତେବେଳେ ଆମେ ବଜାରକୁ ଆମ୍ବ ନେବା ବସ୍ରେ, ସେତେବେଳେ ଆମେ ଆମ୍ବଟାକୁ ଡକୁରେ ଭଲରେ ସଜେଇକି ନେଇଥିଲେ କଳା ଦାଗ ଫାଗ ଆସିବ ନାହିଁ, ଭଲ ସୁନ୍ଦରରେ ବିକ୍ରି ହେବ ଆମର ଆମ୍ବଟା। ଆଉ ସଜେଇଲା ବେଳକୁ ଆମେ କେମିତି ସଜେଇବା, ଏମିତି ଚିରା କାଗଜ ଫାଗଜ ଦେଇକି ତାକୁ ପ୍ୟାକିଂ କରିକିରି ନେଇକି ବଜାରରେ ଭଲରେ ପହଞ୍ଚାଇବା, ସେଥିପାଇଁ କିଛି କାଗଜ ଦେଇକି ପ୍ୟାକିଂ କରିବା। ଆମେ ବର୍ତ୍ତମାନ ଏବେ ଡକୁରେ ଚିରା କାଗଜ ପକାଇବା, ଏବେ ତ ଆମେ କାଗଜ ରଖିଦେଲେ ତା ଉପରେ ଆମେ ଏବେ ଆମ୍ବକୁ ସଜେଇକି ରଖିବା। ଦେଖ, ଆମେ ଗୋଟେ ପ୍ରସ୍ତ ଆମ୍ବ ରଖିଦେଲେ ଆଉ ଥରେ ଟିକେ କାଗଜ ଦେଇକି ଆଉ ଥରେ ରଖିବା। ଆଉ ଥରେ ପୁଣି ଏ ଉପରେ ଆମ୍ବ ରଖିବା।
ଏବେ ଆମ୍ବ ରଖା ସରିଲା, ଆଉ ଉପରେ ଆମେ ଆଉ ଥରେ ଗୋଟେ ପେପର୍ ଦେବା। ଆପଣମାନଙ୍କ ପାଇଁ ପ୍ରଶ୍ନ, ଆମ୍ବକୁ କିପରି ଭାବେ ପ୍ୟାକିଂ କରିବା। ଆମ୍ବକୁ ଡକୁ ଓ କାଗଜ ସାହାଯ୍ୟରେ ପ୍ୟାକିଂ କରିବା। ଆମେ ଏମିତି କରିକି ଆମେ ଆମ୍ବ ପ୍ୟାକିଂ କରିକି ବଜାରକୁ ଛାଡ଼ିବୁ। ଆଉ କ'ଣ କ'ଣ ଅଛି ଯେ ଆମ୍ବଟା ଯେ ଆମେ ବଜାରକୁ ପଠାଇବା, 2-3 ଦିନ ମଧ୍ୟ ରହିଯାଇପାରେ, ସେ ପବନ ଯିବା ଆସିବା ହେବ, ବେଶୀ ଆମ୍ବଟା ପାଚି ନ ଯାଉ କି ପୁଚୁକା ନ ହଉ ବୋଲିକି ଏ କଣାଟା ରଖା ହେଇଛି, ପବନ ଯିବା ଆସିବା ହେଲେ ଆମ୍ବଟା ଭଲ ରହିବ। ଏଭଳିଆ କରି ବାନ୍ଧିବ, ଏମିତି ବାନ୍ଧିଲେ ବଜାରକୁ ନେବା ଆଣିବା ଆମର ସୁବିଧା ହେବ। ଆଉ ବଢ଼ିଆ ଜିନିଷଟା ଶିଖାଇଦେଲେ ଆମକୁ ଏମିତି ନେବା ଆଣିବାର କରିବୁ ଆଉ ଆମେ।